24 ତାରିଖରେ ସର୍କିଟ ହାଉସ୍ ଫୁଲବାଣୀରେ ଯେଉଁ ଗାଡ଼ି ପୋଡ଼ି ଘଟଣା ଘଟିଥିଲା, ତାର ମୁଖ୍ୟ ଅଭିଯୁକ୍ତ ସୁଜିତ ବେହେରାଙ୍କୁ ଆଜି ଟାଉନ ପୋଲିସ ଫୁଲବାଣୀ ଗିରଫ କରିଛି। ଘଟଣା ଘଟିବା ପରେ ଏସପି କନ୍ଧମାଳଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା, ଯାହାର ନେତୃତ୍ୱ ଏସଡିପିଓ ସଦର ଏବଂ ଆଇଆଇସି ଟାଉନ ନେଇଥିଲେ ଏବଂ ତାଙ୍କ ପ୍ରଚେଷ୍ଟା ବଳରେ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଆମେ ଆରେଷ୍ଟ କରିଛେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼େ ଯେ ମୁଖ୍ୟ ଅଭିଯୁକ୍ତଙ୍କର ପୂର୍ବ ଶତ୍ରୁତା ଥିବାରୁ ସେ ପ୍ରଥମେ ଗୋଟେ ସ୍କୁଟି ଉପରେ ପେଟ୍ରୋଲ ଢାଳି ତାକୁ ଜଳେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସ୍କୁଟି ପାଖରେ ଥିବା ପଲସର ଗାଡ଼ି ଏବଂ ଏମଏଲଏ ଫୁଲବାଣୀଙ୍କର ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଆପଣଙ୍କୁ କହି ରଖୁଛି ଯେ ଯୋଉ ମୁଖ୍ୟ ଅଭିଯୁକ୍ତ ସୁଜିତ ବେହେରା ଅଛନ୍ତି, ତାଙ୍କ ଆଗରେ ତାଙ୍କ ନାଁରେ ଆଗରୁ ମଧ୍ୟ ପାଞ୍ଚ ଗୋଟି କେସ୍ ଟାଉନ ଥାନାରେ ରୁଜୁ ହେଇ ଅଛି। ତାଙ୍କୁ ସକାଳୁ ସକାଳୁ ଆମେ ଗିରଫ କରୁଛୁ। ଟାଉନର ଆଉଟସ୍କର୍ଟସରୁ ଆମେ ତାଙ୍କୁ ଗିରଫ କରୁଛୁ। କେତେ ଜଣ ଥିଲେ ସାର୍? ଜଣେ ହିଁ, ସେ ଏକୁଟିଆ ହିଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଏବଂ ଜଣେ ହିଁ ଅଭିଯୁକ୍ତ। ସାର୍, ଅଭିଯୁକ୍ତ ସାର୍ କୋଉଠି କାର୍ଯ୍ୟରତ ଥିଲେ କି କଣ? ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜଣେ କର୍ମଚାରୀ। ବର୍ତ୍ତମାନ କଣ ସେକ୍ସନ ଲାଗୁଛି? ତାଙ୍କୁ ରେଲିଭେଣ୍ଟ ସେକ୍ସନ, ଯାହା ବି ଆମର ନୂଆ ଆଇନ ଅଛି, ଯାହା ରେଲିଭେଣ୍ଟ ସେକ୍ସନ୍ସ ଅଛି, ଆମେ ତାଙ୍କୁ କୋର୍ଟ ଚାଲାଣ ସେଇ ସେକ୍ସନ୍ସରେ।